ନମସ୍କାର ଦର୍ଶକ ବନ୍ଧୁ, welcome back to my YouTube channel Mamali knowledge ହବ୍ରେ। ଆସନ୍ତୁ, ଆଜିର 10ଟି ରୋଚକ ଜିକେ କୁଇଜ୍ ପ୍ରଶ୍ନରେ ଭାଗ ନେବା। ଆପଣ କେତୋଟି ସଠିକ୍ ଉତ୍ତର ଦେଇପାରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର କିଏ ଥିଲେ? Option A Ashwatthama, option B Vidura, option C Kripacharya, option D Shalya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶ୍ୱତ୍ଥାମା। ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ କିଏ ଥିଲେ? Option A Yudhishthir, option B Bhima, option C Arjun, option D Sahadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୀମ। ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଥିଲେ ଭୀମ। ପରବର୍ତ୍ତୀ ପ୍ରଶ୍ନ, ଦ୍ରୌପଦୀଙ୍କ ଅନ୍ୟ ନାମ କ'ଣ ଥିଲା? Option A Panchali, option B Madri, option C Subhadra, option D Gandhari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଞ୍ଚାଳୀ। ଦ୍ରୌପଦୀଙ୍କ ଅନ୍ୟ ନାମ ପାଞ୍ଚାଳୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଭଣଜା କିଏ? Option A Abhimanyu, option B Duryodhana, option C Ashwatthama, option D କର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଭିମନ୍ୟୁ। କୃଷ୍ଣଙ୍କ ଭଣଜା ହେଉଛନ୍ତି ଅଭିମନ୍ୟୁ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣ କାହାଙ୍କ ପାଖରୁ ଅସ୍ତ୍ର ଶିକ୍ଷା ନେଇଥିଲେ? Option A Vyasa, option B Parashuram, option C Drona, option D Kripacharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରଶୁରାମ। କର୍ଣ୍ଣ ପରଶୁରାମଙ୍କ ଠାରୁ ଅସ୍ତ୍ର ଶିକ୍ଷା ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁରୁକ୍ଷେତ୍ର ଯୁଦ୍ଧରେ ପ୍ରଥମେ କାହାର ମୃତ୍ୟୁ ହୋଇଥିଲା? Option A Bhishma, option B Abhimanyu, option C Drona, option D Jayadratha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୀଷ୍ମ। କୁରୁକ୍ଷେତ୍ର ଯୁଦ୍ଧରେ ପ୍ରଥମେ ଭୀଷ୍ମଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ର ନିଜେ ଦେଖି ନପାରୁଥିବାରୁ କାହା ଦ୍ୱାରା ଯୁଦ୍ଧ ଦେଖୁଥିଲେ? Option A Vidura, option B Sanjay, option C Shakuni, option D Kripacharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଞ୍ଜୟ। ଧୃତରାଷ୍ଟ୍ର ନିଜେ ଦେଖି ନ ପାରୁଥିବାରୁ ସଞ୍ଜୟଙ୍କ ସାହାଯ୍ୟରେ ଯୁଦ୍ଧ ଦେଖୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିରଙ୍କ ଅସ୍ତ୍ର ନାମ କ'ଣ ଥିଲା? ଅପସନ୍ ଏ ଗଦା, ଅପସନ୍ ବି ବାଣ, ଅପସନ୍ ସି ଦଣ୍ଡ, ଅପସନ୍ ଡି ଭୁଶୁଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦଣ୍ଡ। ଯୁଧିଷ୍ଠିରଙ୍କ ଅସ୍ତ୍ରର ନାମ ଦଣ୍ଡ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭୀମ ଦୁଃଶାସନଙ୍କୁ କ'ଣ ପାଇଁ ମାରିଥିଲେ? ଅପସନ୍ ଏ ଦୁଷ୍ଟାମି, ଅପସନ୍ ବି ଦ୍ରୌପଦୀଙ୍କ ଅପମାନ ପାଇଁ, ଅପସନ୍ ସି ଯୁଧିଷ୍ଠିରଙ୍କ ଆଦେଶରେ, ଅପସନ୍ ଡି କୃଷ୍ଣଙ୍କ କହିବାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ରୌପଦୀଙ୍କ ଅପମାନ ପାଇଁ। ଭୀମ ଦୁଃଶାସନଙ୍କୁ ଦ୍ରୌପଦୀଙ୍କ ଅପମାନ ପାଇଁ ମାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କୁ ଅର୍ଜୁନ ପୂଜି ଗାଣ୍ଡିବ ଧନୁଷ ପାଇଥିଲେ? Option A Vishnu, option B Shiva, option C Indra, option D ଅଗ୍ନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିବ। ଶିବଙ୍କୁ ପୂଜି ଅର୍ଜୁନ ଗାଣ୍ଡିବ ଧନୁଷ ପାଇଥିଲେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତେବେ ଗୋଟିଏ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।